ଗାଁର ପରିବେଶ ସବୁ ଟାଇମ୍ରେ ଅଲଗା ଅଲଗା ଥିସି ନିକେ। ବର୍ଷା ମାସେ ଅଲଗା, ଶୀତ ମାସେ ଅଲଗା। ତ ଚାଲୁନ୍ ଆଜି ମୁଇଁ ଆମର୍ ଗଛମାନଙ୍କର ଆଉ ଫୁଲ ଗଛମାନଙ୍କର ଟୁର୍ କରଉଛେଁ, ଦେଖଉଛେଁ। ପହଲା ଦେଖିଲେଟା ଡାଲିମ ଗଛ ଥିଲା, ତାରପରେ ଇଟା ଥିଲା ଆମ୍ ଗଛ। ମୁଇଁ ତ ଡାଲିମ ଫାଷ୍ଟ ଦେଖିଲି କି ଇଟା ଭାବିଲି ପିଆଜ ମାନେ ଉପରେ କେନ୍ତା ଫଲିଛେ। ତ ଇଟା ଗୋଟେ ଛୋଟଟେ ଆମ୍ ଗଛ, ବିଚରା ଲଦି ହେଇଯାଉଛେ, ତଲକେ ଉଲମି ଯାଉଛେ ଯେତେ ଆମ୍ ହେଇଛନ୍। ଆଉ ଇଟା ହଉଛେ ଲେମ୍ବୁ ଗଛ ଆମର୍, ନୁହେଁ ଫଲେ ଆସ୍ବା ଟାଇମ୍ ଆସ୍ବା। ଇଟା କାଣା ଗଛଟେ ଯେ ମୁଇଁ ଭୁଲିଗଲି, ମୋର୍ ବହେନ ଇ ସବୁ ଜଗେଇଛେ। କଦିଲ୍ ଗଛ ତ ସଭେ ଜାନିଛନ୍। ତାପରେ ଚାଲୁନ୍ ମୁଇଁ ଆମର୍ ଫୁଲ୍ ଗଛ ଦେଖାବି। ମନ୍ଦାର ଫୁଲ୍, ଗୁଲାପ ଫୁଲ୍ ସବୁ ପ୍ରକାରର ଫୁଲ୍ ସେ ଜଗେଇ ଦେଇଛେ। ଘରେ କେତେ ମାସ୍ ସେ ରହେବା ଯେ ଇଟା ହିଁ ତାର୍ କାମ୍ ଏ। କେନ୍ ଫୁଲ୍ ଗଛ, କେନ୍ ଗଛ ସବୁ ହିଁ ତାର୍ ସଉକ୍ ବହୁତ ଫୁଲ୍ ଗଛକେ ନେଇକରି, ଗଛମାନଙ୍କୁ ନେଇକରି ବି। ତ କେନ୍ ଟାଇପ୍ର ଫୁଲ୍ମାନେ ଫୁଟିଛେ ଆଉ ବହୁତ କେୟାର କରସି ସେ। ସେ ନିଜର ଏତେ କେୟାର ନି करे ଯେତେ ଗଛମାନଙ୍କର କେୟାର କରସି। ଇଟା ହଉଛେ ଆଲୁ, ଇଥର ଏତ୍କି ଆଲୁ ବାହାରିଛେ, ଚାଷ କରାହେଇଥିଲା ବାରିରେ, ମୋ ଚାଚା ଚାଷ କରସନ୍ ଇଟା। ତାରପରେ ବାରିଆଡ଼କେ ଗଲି, ସେ ଛୋଟଟେ ବାଛୁରୀ ଥିଲା, ତାହାକେ ଯେତେବେଲେ ଛୁଇଁବାର୍ ଲାଗି ଗଲି ସେ ଡରିଗଲା, ତାରନୁ ବେଶୀ ମୁଇଁ ଡରିଗଲି। ତାରପରେ ଇଟା ହେଲା ଆମର୍ ପାତଲ୍ ଘଣ୍ଟା ବଗିଚା। ମୁଇଁ ସୋଚ୍ ହେନ୍ତା ଫଟୋ ଉଠାବାର୍ ଲାଗି ଛୁଉଁଥିଲି, ପଡ଼ିଗଲା, ପାଚି ଯାଇଥିଲା କି କାଣା ଯେ କିଏ ଜାନେ, ଫେର୍ ତାହାକେ ନେଇକରି ଘର୍ ଆସଲି ମୁଇଁ। ଇଟା ସନ୍ଧ୍ୟା ଟାଇମ୍ ହେବାର୍କେ ଯାଉଥିଲା, ଆଉ ସନ୍ଧ୍ୟା ଟାଇମ୍ ଏତେ ସୁନ୍ଦର ଲାଗୁଥିଲା ବାରିଆଡ଼େ, ମୁଇଁ ତ ମନ୍ ଖୁଲିକିରି ପୁରା ବୁଲୁଥିଲି। ଇଟା ହଉଛେ ପିଆଜ ଗଛମାନେ। ଏଇଟା ହିଁ ମୋର୍ ବହେନ ଯେ କି ସବୁ ଗଛମାନଙ୍କୁ ଜଗାସି। ଇଟା ଲାଉ, ମତେ ତ ଏଥର ବଡ଼ା ଖୁସ୍ ଲାଗଲା। ଲାଉ, ମାଖନ୍ ସବୁ ହେଇଛେ ବାରିଆଡ଼େ। ଇଟା ଛୋଟଟେ ମାଖନ୍ ହେଇଛେ ପୁରା। ତାରପରେ ଏନ୍ତା କରିକିରି ମୋର୍ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଥ୍ୟାଙ୍କ ୟୁ।